ଆଜି ମୁଁ ଶାଗ, ମୁଗ, ନଡ଼ିଆର ଗୋଟେ ଭଲ ରେସିପି ଟିକେ ବନେଇବି, ଯେଉଁଟାକି ଆମ ଓଡ଼ିଆମାନଙ୍କର ଭାରି ପ୍ରିୟ ଖାଦ୍ୟ। ହଉ କି ନ ହଉ, ଶାଗ ପଖାଳ ଟିକେ ହେଇଗଲା ଆମମାନଙ୍କ ପାଇଁ ବହୁତ କିଛି। ଆଗରୁ ମୁଁ ଶାଗ, ପିଆଜ, କଞ୍ଚା ଲଙ୍କା ଭଲସେ ମୁଁ କଟାକଟି କରି ରଖି ନେଇଥିଲି। ଚାଲନ୍ତୁ, ଆରମ୍ଭ କରିବା ଏଇ ଶାଗ ମୁଗ ରେସିପି। ପ୍ରଥମେ କଡ଼େଇ ବସେଇଲି, ତେଲ ପକେଇଲି। ତେଲ ଟିକେ ଗରମ ହେଇସାରିଲା ପରେ ସୋରିଷ ପକେଇଲି। ସୋରିଷ ଫୁଟି ସାରିଲା ପରେ କାଟି ରଖିଥିବା ପିଆଜକୁ ପକେଇଲି ଆଉ କଞ୍ଚା ଲଙ୍କା, ରସୁଣ ମଧ୍ୟ ପକେଇଲି। ପରେ ରସୁଣ ପକେଇଲେ ଶାଗର ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ଟିକେ ଭାଜି ସାରିଲା ପରେ ମୁଗ ଯାଇକି ସେଥିରେ ପକେଇଲି। ଅଳ୍ପ ଟିକେ ହାଲକାରେ ଭାଜି ନେଲି। ତାପରେ ପାଣି ଦେଇଦେଲି। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେଲି। ମୁଗ ଯାଇ ଯେଉଁ ପର୍ଯ୍ୟନ୍ତ ନ ସିଝେ, ସେ ପର୍ଯ୍ୟନ୍ତ ମୁଁ ଢାଙ୍କୁଣୀ ଘୋଡ଼େଇକି ସିଝେଇ ନେଲି। ଯେ ଭଲ ଭାବେ ସିଝିଗଲାଣି, କାଟି ରଖିଥିବା ଶାଗକୁ ସେଥିରେ ପକେଇ ନେଲି। ସବୁ ଶାଗ ପକେଇ ସାରିଲା ପରେ କୋରି ରଖିଥିଲି ଗୋଟିଏ ନଡ଼ିଆ, ନଡ଼ିଆ କୋରା ସେଥିରେ ପକେଇ ନେଲି। ତାକୁ ସ୍ୱାଦ ହିସାବରେ ଲୁଣ ପକେଇଦେଲି। ଭଲସେ ତାକୁ ଘଣ୍ଟା ଘଣ୍ଟି କରିଦେଲି। 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି ନେଲି। ଅଳ୍ପ ସମୟ ପରେ ରେଡ଼ି ହେଇଯିବ ଆମର ଶାଗ ମୁଗ ଭଜା। ଶାଗରେ ମୁଗ ଯାଇ ପକେଇଲେ ଶାଗର ଭଜାର ଟେଷ୍ଟଟା ବହୁତ ଭଲ ଲାଗେ ଆଉ ନଡ଼ିଆ କୋରା ପକେଇଲେ ତା ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଏ। ଏମିତି ଏତେ ସାରା କଥା ହଉ, ମୋର ଶାଗ ଭଜା ଏବେ ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟକୁ ବାହାର କରିବି। ଅଳ୍ପ ଅଳ୍ପ କରି ମୁଁ ଶାଗକୁ ପ୍ଲେଟରେ ବାହାର କରି ରଖିନେଲି। ତାପରେ ଅଳ୍ପ ନଡ଼ିଆ କୋରା ମୁଁ ଆଗରୁ ରଖି ନେଇଥିଲି ଶାଗ ଉପରେ ପକେଇବା ପାଇଁ। ତାପରେ ଉପରେ ମୁଁ ନଡ଼ିଆ କୋରା ଅଳ୍ପ ଟିକେ ଛିଞ୍ଚି ନେଲି। ତାପରେ ରେଡ଼ି ହେଇଗଲା ଆମର ସ୍ପେଶାଲ ଶାଗ ଭଜା। ଶାଗ ଭଜା, ପଖାଳ ଭାତର ଟେଷ୍ଟ ଆଉ କେଉଁଥିରେ ବି ମିଳିବନି। ସେଥିପାଇଁ ତ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଇଯାଇଛି ଶାଗ ଭଜାକୁ ପଖାଳ ଭାତ। ଆଉ କାହାକୁ ଏମିତି ଶାଗ ଭଜା, ପଖାଳ ଭାତ ପସନ୍ଦ ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।